ପିଲାମାନେ ଆସି ସ୍ୱର୍ଗତ ସରୋଜର ଅବର୍ତ୍ତମାନରେ ସମାଜ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ସେ ଗୋଟେ ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ପିଲା ଯେତେବେଳେ ଆମକୁ ଡାକିଲେ ଆମେ ଚିନ୍ତା କଲୁ ଏବଂ ଆସି ବୁଝିଲୁ ସେମାନଙ୍କର ଗୋଟେ ଗଭୀର କଥା ଥିଲା ଯେ ସମାଜରେ ସମସ୍ତଙ୍କ କଥାକୁ ନେଇ ସାନ ଥାଇ ପଚାରି ବଡ଼ ଥାଇ ବିଚାରି ନ୍ୟାୟରେ ସମସ୍ତ କାମକୁ କରିବେ ବୋଲି ଯେଉଁ ପ୍ରତିଜ୍ଞାବଦ୍ଧ ହେଲା ତାହା ସମାଜ ପାଇଁ ଏକ ବଢ଼ିଆ ବାର୍ତ୍ତା, ଭଲ ଜିନିଷ। ସେଥିପାଇଁ ଆମକୁ ଭଲ ଲାଗିଥିଲା ଏବଂ ଆମେ ଏଠି ଉପସ୍ଥିତ। ସରୋଜ ପାଇଁ ବହୁତ ଯୁବକ ମାନେ ଏକତ୍ରିତ ହୋଇଛନ୍ତି। ଏ ସଂଗଠନ ବାବଦରେ କ'ଣ କହିବେ? ସରୋଜ ସାଇଲ ପଞ୍ଚାୟତର ସରପଞ୍ଚ ଥିଲେ। କମ୍ ବୟସରେ ତାଙ୍କର ଦେହାନ୍ତ ହେଲା ପରେ ସିଏ ଜଣେ କର୍ମବୀର ଥିଲେ। ଏଠି ତାଙ୍କରି କାର୍ଯ୍ୟକଳାପରେ ଏ ଯୁବ ସମାଜ ଏତେ ମାତ୍ରାରେ ପ୍ରେରିତ ଥିଲେ ଯେ ତାଙ୍କର କାର୍ଯ୍ୟଶୈଳୀକୁ ନେଇ ଯେଉଁ ସେ କାର୍ଯ୍ୟ କରୁଥିଲେ ତାଙ୍କରି କାର୍ଯ୍ୟପନ୍ଥାକୁ କିପରି ଭାବେ ଆଗେଇ ନେବେ ସେଥିପାଇଁ ପିଲାମାନେ ସ୍ଥିର କଲେ ଯେ ଆମେ ଗୋଟେ ସଂଗଠନ କରିବା। ସେ ସଂଗଠନର କର୍ତ୍ତବ୍ୟ କାର୍ଯ୍ୟ ରହିବ ଯେ ଏ ଆଖପାଖ ଏ ସାଇଲ ପଞ୍ଚାୟତ ନୁହେଁ, ଆଖପାଖ ଯେତେ ପଞ୍ଚାୟତ ଆମର ଅଛି ଏ ସଂଗଠନ ସବୁଠି କାର୍ଯ୍ୟ କରିବ। ସରୋଜ ଭାଇଙ୍କର ଏଇଟା ମୁଖ୍ୟ ଗୋଟେ ସ୍ୱପ୍ନ ଥିଲା। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ଗୋଟେ ଏଠି ବସିବାର ଅଭିପ୍ରାୟ ଥିଲା ଏବଂ ଏ ଅଭିପ୍ରାୟ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ସ୍ୱତଃପୃତ ଭାବରେ ଆଜି ଶପଥ ପାଠ କଲେ ପିଲାମାନେ ଯେ ଆମେ ତାଙ୍କର ଯେଉଁ ସ୍ୱପ୍ନ ଦେଖିଥିବା ଅଭୁଲା ସ୍ମୃତି ରଖିଥିଲେ ଯେ ଆମେ କିପରି ଭାବେ ଏ ସମାଜରେ ଭଲ କାମ କରିବା, ତାଙ୍କରି କାମକୁ କେମିତି ଆମେ ବଢ଼େଇ ନେବା, ସେଥିପାଇଁ ଆଜି ଆମକୁ ସ୍ଥିର କରାଗଲା ଏବଂ ଆଗାମୀ ଦିନରେ ଏ ସଂଗଠନ ଅଫିସିଆଲି ତାଙ୍କର ଯେଉଁ ହେବା କଥା ପ୍ରେସିଡେଣ୍ଟ ସେକ୍ରେଟାରୀ ଏଇଟା ଚୟନ କରାଯିବ। ଚୟନ କରାଗଲା ପରେ ଏମାନେ ଆଗକୁ